ଯେ ସର୍ବମତରେ ସନମତ ହେମନ୍ତ ପର୍ବତ ପରେ ଜାତ ଲତା, ସମସ୍ତେ ଜାଣିଛନ୍ତି ପର୍ବତରୁ ଜନ୍ମ ହୋଇଛି ଲତାର ଲତା। କିନ୍ତୁ କବି ଏଠାରେ ଲେଖିଲେ ଲତାରୁ ପର୍ବତ ଜାତ, ଲତାରୁ ହୋଇଛି ପର୍ବତ ଜାତ। ଆରେ ନା, କବିଙ୍କର ବୁଦ୍ଧି ରହିଛି, ତୁମର ସେ ବୁଦ୍ଧି ନାହିଁ ମୁଣ୍ଡରେ। ଆଜ୍ଞା, ତନୁ ରୂପକ ଲତାରୁ ପର୍ବତ ରୂପକ କୁଚୋଦୟ ଜାତ ହୋଇଛି, ଯାହାଙ୍କୁ ଦେଖି ଦେବଦେବ ମହାଦେବ କମ୍ପି ଉଠୁଛନ୍ତି। କରି ପରେ ହରି, ଆଜ୍ଞା କରି ବୋଲନ୍ତେ ଗଜ, ସେଇ କନ୍ୟାଟିର ହେଇଛି ଗଜଗ ମନି ଚାଲି। କରି ପରେ ହରି, ହରି ବୋଲନ୍ତେ ସିଂହ, ସିଂହ ସଦୃଶ ତାର କଟିଛି। ପୁନଶ୍ଚ ହରି ପରେ କରି, କରି ବୋଲନ୍ତେ କଳସ, କଳସ ରୂପକ ତାର କୁଚୋଦୟ। ଆଜ୍ଞା, ଏପରି ରୂପକୁ ଯେ କେହି ଦେଖୁଥିଲେ ଅପଲକ ନୟନରେ ଚାହି ରହୁଥିଲେ। ଏକ ଦିନକର କଥା ଘଟଣା ହୋଇଛି କ'ଣ ଆଜ୍ଞା? ଆଜ୍ଞା, ପର୍ବତ ଋଷି ସେଇ ବିଦର୍ଭ କଟକର ଅଭିମୁଖେ ଯାଉଥିଲେ। ଆଜ୍ଞା, ବାଟରେ ଦେଖିଲେ ଏକ ଉଦ୍ୟାନ, ରାଜ ଉଦ୍ୟାନ ରହିଛି। ସେଇ ରାଜ ଉଦ୍ୟାନ ମଧ୍ୟରେ ଏକ ସୁନ୍ଦରୀ କନ୍ୟା ବିହରଣ କରୁଛନ୍ତି। ପର୍ବତ ଋଷି ଯେତେବେଳେ ରାଜକନ୍ୟାଟିକୁ ଦେଖି ଦେଇଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଆରେ କି ସୁନ୍ଦରୀ କନ୍ୟା ହୋଇଛି ସତେ, ଏପରି କନ୍ୟାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ପର୍ବତ ଋଷି ଝିଅକୁ ଦେଖିକି ଭାବୁଛନ୍ତି, କାହିଁକି ବଡ ଭାଇ କାହିଁକି ଭାବିଲେ, ଏ ଥିଲା ଆଜ୍ଞା କନ୍ଦର୍ପଙ୍କର ବାଣର ପ୍ରଭାବ। ବାଣ, ବାଣ କ'ଣ? ଆଜ୍ଞା, କନ୍ଦର୍ପଙ୍କର ବାଣ ହେଉଛି ପାଞ୍ଚଟି। ଅରବିନ୍ଦ ସକଞ୍ଚ ନବ ମଲ୍ଲିକା ନୀଳକଳ ପଞ୍ଚୟତେ କାମ ଦେବ ସହାୟକ। ଆଜ୍ଞା, ଅରବିନ୍ଦ ଅସକଞ୍ଚ ଚୁତସ୍ତ ନବ ମଲ୍ଲିକା ନୀଳକଳ, ଏହି ପାଞ୍ଚଟି ବାଣ ହେଉଛି କନ୍ଦର୍ପଙ୍କର। ରୋଗୀ ମେକ ଭଗି ଦ୍ୱୟେ ରସି କେ ଋତୁ ଅର୍ଧତେ ବିଦ୍ୟାର୍ଥୀ ଚତୁର ଶୈବ ସନ୍ୟାସୀ ପଞ୍ଚ ପ୍ରହାର। ଆଜ୍ଞା, ରୋଗୀ ମେକ ରୋଗୀମାନଙ୍କୁ କନ୍ଦର୍ପ ଗୋଟିଏ ଥର ମାରିଥାନ୍ତି। ଭୋଗୀ ଦ୍ୱୟେ ଯେ ଭୋଗ ବିଳାସରେ ରହିଥାନ୍ତି, ତାଙ୍କୁ କନ୍ଦର୍ପ ଦୁଇ ପିସର ମାରିଥାନ୍ତି। ରସିକେ ଋତୁ ଅର୍ଧତେ ରସିକ ମାନଙ୍କୁ, ଆଜ୍ଞା ଋତୁ ଅର୍ଧତେ ଯେ ଋତୁ ହେଉଛି ଛଅଟି, ଅର୍ଦ୍ଧ ହେଲା ଆଜ୍ଞା ତିନୋଟି, ତିନୋଟି ସର ମାରିଥାନ୍ତି ରସିକ ମାନଙ୍କୁ। ବିଦ୍ୟାର୍ଥୀ ଚତୁର ଶୈବ, ଆଜ୍ଞା ବିଦ୍ୟାର୍ଥୀ ମାନଙ୍କୁ କନ୍ଦର୍ପ ଚାରୋଟି ସର ମାରିଥାନ୍ତି ଏବଂ ସନ୍ନ୍ୟାସୀ ପଞ୍ଚ ପ୍ରହାରେ, ଆଜ୍ଞା ସେ ସାଧୁ ସନ୍ଥ ଯେ ସତ୍ୟବାଦୀ, ତାଙ୍କୁ କନ୍ଦର୍ପ ପାଞ୍ଚଟି ସ୍ୱର ମାରିଥାନ୍ତି। ପାଲା କରି ଆସିଛ, ପାଲାରେ ମନ ଦିଅ। ବଡ ଭାଇ, ଛଅଟା ମାରିଲା କାହାକୁ? ଏ ସମୋହନ ବାଣ ମାରିଦେଇଛି ଆଜ୍ଞା ଏ ସନ୍ନ୍ୟାସୀ, ପର୍ବତ ଋଷିଙ୍କୁ ସମୂହନ ବାଣଟି ମାରି ଦେଇଛନ୍ତି କନ୍ଦର୍ପ, ଯେଉଁଥିପାଇଁ କି ପର୍ବତ ଋଷି ନିଜର ହିତାହିତ ଜ୍ଞାନ ହଜାଇ ଦେଇ ରାଜକନ୍ୟାଙ୍କ ପାଇବା ପାଇଁ ଲାଳସା ରଖିଛନ୍ତି ମନରେ। ତାଙ୍କୁ ରାଜକନ୍ୟାଙ୍କ ରୂପଟି ଏପରି ଆଜ୍ଞା ଆଚ୍ଛା ଲାଗିଛି ଯେ ଚିନ୍ତା କରୁଛନ୍ତି କ'ଣ ଭାବୁଛନ୍ତି କ'ଣ? ଆରେ ପୋଡ଼ା ସୁନା କରିକି ଜାଗିଆପଡ଼ାର କବି ଆଜ୍ଞା ସ୍ୱର୍ଗତ ଧନେଶ୍ୱର ଶତପଥୀ, ଯେ କେବେ ଆମ ଗହଳରେ ଆଉ ନାହାନ୍ତି, ତାଙ୍କୁ ସମ୍ମାନ ଜଣାଇ ଗୋଟିଏ ପଦ। ଆରେ ପୋଡ଼ା ସୁନା କରିକି ଆଜ କି ଯୋଗେ ଦେଖିଲି, ଆଜ କି ଯୋଗେ ଦେଖିଲି ଉପବନରେ ପୋଡ଼ା ସୁନା କରିକି, ଆଜ କି ଯୋଗେ ଦେଖିଲି ଉପବନରେ।
चंद्रमा बदनी डाली पर धनी चंद्रमा बदनी डाली पर धनी मृदु हसी नेत्र छन्न छन्न कोड़ा सुना जा आज की जो के देखिली ଆଜ୍ଞା ଆଜି ପର୍ବତ ଋଷି ମନେ ମନେ ଚିନ୍ତା କରୁଛନ୍ତି, ଆଜ କି ଜଗରେ ମୋର ରାତ୍ର ପାଇଥିଲା ଯେ ଏପରି ଏକ ପୋଡ଼ା ସୁନା ସୁନାକୁ ପୋଡ଼ିଦେଲେ ଯେଭଳି ଦେଖାଯାଏ, ଏ କନ୍ୟାକୁ ଆଜି ସେହିପରି ଦେଖିବାକୁ ମୋତେ ମିଳୁଛି। ଏ କନ୍ୟାକୁ ନ ପାଇଲେ ପ୍ରାଣ ମୋର ରହିବ ନାହିଁ। ଆଜ୍ଞା ପୁନଶ୍ଚ ପର୍ବତ ଋଷି ଚିନ୍ତା କରୁଛନ୍ତି, ଇନ୍ଦ୍ର ନୀଳ ମଣି କୁନ୍ତଳା ରାଜ ଯେମାନ ବଛଇଳା ଇନ୍ଦ୍ର ନୀଳ ମଣି କୁନ୍ତଳା ରାଜ ଯେମାନ ବଛଇଳା ଚାରୁ ମଦଳ ଶିଲ ଗାଇ ବଡ ଚାରୁ ମଦଳ ଶିଲ ଗାଇ ବଡ ଟାଣି ନେଲା ମୋର ମନ ମିନରେ ଚିନ୍ତା କଲେ, ସେ ଯାହା ହେଉ ଏ କନ୍ୟାକୁ ମୋତେ ଯେମିତି ହେଲେ ପାଇବାକୁ ହେବ। ହେଲେ କନ୍ୟାକୁ ମୁଁ ପାଇବି କିପରି? ମୋତେ ଲାଗୁଛି ଏ କନ୍ୟା ନିଶ୍ଚୟ ଏ ରାଜ୍ୟର ରାଜକନ୍ୟା ହୋଇଥିଲେ। ମନରେ ଏ କଥାକୁ ଚିନ୍ତା କରି ପର୍ବତ ଋଷି ଆଜି ଚାଲି ଯାଇଛନ୍ତି, ଯାଇ ପହଞ୍ଚି ଯାଇଛନ୍ତି ବିଦର୍ଭ କଟକର ରାଜସଭା ମଧ୍ୟରେ ରାଜା ଅମ୍ବରୀଷଙ୍କ ନିକଟରେ। ରାଜା ଅମ୍ବରୀଷ ଦେଖିଦେଲେ ପର୍ବତ ଋଷି, ଯଥା ସମ୍ମାନ ଦେଇ ଆସନଟିଏ ବସିବା ପାଇଁ ଦେଲେ ପର୍ବତ ଋଷି। କହିଲେ, ପ୍ରଣାମ ଋଷିବର। ହେ ଋଷିବର, ଆପଣ ବି ଆସନ ଗ୍ରହଣ କରନ୍ତୁ ଏବଂ କେଉଁ କାର୍ଯ୍ୟ ପାଇଁ ଆସିଛନ୍ତି ଦୟାକରି ପ୍ରକାଶ କରନ୍ତୁ। ବୁଝିପାରିଲ ଅମ୍ଭକୁ ବସ୍ଛ, ଏହା ଧନ୍ୟବାଦ ତୁମକୁ। ରାଜା ଅମ୍ବରୀଷ, କୁହନ୍ତୁ ଆପଣ କେଉଁ କାର୍ଯ୍ୟ ନିମନ୍ତେ? ମୁଁ ଯେଉଁ କାର୍ଯ୍ୟରେ ତୁମ୍ଭ ନିକଟକୁ ଆସିଛି ତୁମ୍ଭକୁ ପ୍ରକାଶ ତ କରିବି ନିଶ୍ଚିନ୍ତ, କିନ୍ତୁ ସର୍ବପ୍ରଥମେ ତୁମ୍ଭକୁ ସତ୍ୟ କରିବାକୁ ପଡ଼ିବ। ସତ୍ୟ କରିବି? ହଁ ହଁ। ରାଜା ଅମ୍ବରୀଷ ମନେ ମନେ ଚିନ୍ତା କରୁଛନ୍ତି, ପର୍ବତ ଋଷି କାହିଁକି ମୋତେ ସତ୍ୟ କରିବାକୁ କହୁଛନ୍ତି? କି ଚିନ୍ତା କରୁଛ ରାଜା? ହେଲେ ଯେତେବେଳେ ପର୍ବତ ଋଷି ମୋତେ କିଛି ମାଗୁଛନ୍ତି, ମୁଁ କିପରି ତାଙ୍କୁ ନିରାଶରେ ଫେରାଇ ଦେବି? କଲେ କ'ଣ? ଆଜ୍ଞା, ଶଙ୍ଖେ ଜଳ ଟେକି ରାଜା ସତ୍ୟ କରିଦେଲେ ରାଜା ସତ୍ୟ କରିଦେଲେ ରାଜା ସତ୍ୟ କରିଦେଲେ ରାଜା ସତ୍ୟ କରିଦେଲେ ଯାହା ଇଚ୍ଛା ମାଗି ଘେନ ହେ ଋଷି ବୋଇଲେ ଘେନ ହେ ଋଷି ବୋଇଲେ ଘେନ ହେ ଋଷିବର ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଆପଣଙ୍କୁ ଦେବି। କୁହନ୍ତୁ ଋଷିବର, ଏବେ ତୁମେ ସତ୍ୟବଦ୍ଧ ତ? ହଁ ଋଷିବର। ମୁଁ ପର୍ବତ ଋଷି ଆସିଛି ତୁମ ନିକଟକୁ ତୁମର ଏ ହରିତ୍ୟ ସୁନ୍ଦରୀ ଶ୍ରୀମତୀ ନାମକ କନ୍ୟାକୁ ବିବାହ କରିବା ପାଇଁ। ଆଜ୍ଞା, ରାଜା ଅମ୍ବରୀଷ ମନେ ମନେ ଚିନ୍ତା କରୁଛନ୍ତି, ଆରେ ପର୍ବତ ଋଷି ମୋତେ ଏକି ଦାନ ମାଗିଲେ ମୋର ଏକମାତ୍ର କନ୍ୟାକୁ ରାଜ୍ୟ ଉଆସରେ କେତେ ଅଳି ଅଳରେ ବଢାଇଛି, ମୁଁ କିପରି ଜଣେ ସନ୍ନ୍ୟାସୀଙ୍କ ସହିତ ମୋର କନ୍ୟାକୁ ବିବାହ ଦେବି? ଆମ୍ଭେ ମଧ୍ୟ ବହୁତ ଖୁସିରେ ତୁମର କନ୍ୟାକୁ ରଖିବୁ। ପୁନଶ୍ଚ ରାଜା ଅମ୍ବରୀଷ ଚିନ୍ତା କରୁଛନ୍ତି, ନା ମୁଁ ସତ୍ୟ କରିସାରିଛି, ସତ୍ୟ ଭ୍ରଷ୍ଟ ହୋଇପାରିବି ନାହିଁ। ସଙ୍ଗେ ସଙ୍ଗେ ହସ୍ତ ଦୁଇଟି ଯୋଡ଼ି ଦେଲେ ପର୍ବତ ଋଷିଙ୍କ ନିକଟରେ। କହିଲେ, ହେ ଋଷିବର, ଆଜି ଆପଣ ମୋର ଯେତେବେଳେ ଅତିଥି, ଆପଣ ମୋତେ ମାଗିଛନ୍ତି କିଛି ଦାନ, ତେବେ ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ମୋ କନ୍ୟା ସହିତ ମୁଁ ଆପଣଙ୍କୁ ନିଶ୍ଚୟ ବିବାହ ଦେବି। ଜାଣିଥିଲି ରାଜା, ମୋର ପ୍ରସ୍ତାବରେ ତୁମ୍ଭେ ନିଶ୍ଚିତ ରାଜି ହେବ। ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ। ଆଜ୍ଞା, ପର୍ବତ ଋଷି ଏ କଥାକୁ କହିଦେଲେ ଯେତେବେଳେ ରାଜା ଅମ୍ବରୀଷ କହିଲେ, ଠିକ ଅଛି ଆପଣଙ୍କ ସହିତ ମୋର କନ୍ୟାକୁ ମୁଁ ବିବାହ ଦେବି।
ପର୍ବତରୁ ସେ ଆଜ୍ଞା ଏ କଥା କହି ଚାଲିଗଲେ ନିଜର ଆଶ୍ରମ ଅଭିମୁଖେ। ଯାଉଥିବା ସମୟରେ ଆଜ୍ଞା ହେଲା କଣ, ବାଟରେ ଭେଟ ହୋଇଗଲେ ଦେବର୍ଷି ନାରଦ। ଆରେ ନାରଦଙ୍କ ପାସେ ଉପଗତ ହୋଇ ହେଲେ ବଡ ହସ ହସ ଦେବର୍ଷି ବୋଇଲେ ଦେଖୁଛି ପର୍ବତ ଆଜି ତ ମନେ ହରସ। ଆରେ ଆରେ ପର୍ବତ ଋଷି ଯେ ଭାରି ଖୁସି ଜଣା ପଡୁଛ, କଣ ହୋଇଛି ତୁମର? ଯାଇଥିଲି ରାଜା ଅମ୍ବରୀଶଙ୍କ ନିକଟ, ହେଲା କଣ ତାଙ୍କର ସେ ଅନିତ୍ୟା ସୁନ୍ଦରୀ କନ୍ୟାକୁ ଦେଖି ମୋର ଇଚ୍ଛା ହେଲା ବିବାହ କରିବା ପାଇଁ, ତାଙ୍କୁ ସତ୍ୟ କରାଇ ତାଙ୍କର ସେ ଶ୍ରୀମତୀ ନାମକ ବିବାହ କନ୍ୟାକୁ ବିବାହ କରିବି ବୋଲି। ଆପଣଙ୍କ ପ୍ରସ୍ତାବରେ ସମ୍ମତି ପ୍ରଦାନ କଲେ? ମମ ପ୍ରସ୍ତାବରେ ସମ୍ମତି ଅଛନ୍ତି ରାଜା ଅମ୍ବରୀଶ, ସେଇ ଖୁସିରେ ମତେ ରାସ୍ତା ଛାଡି ଦିଅ ମହର୍ଷି, ମୁଁ ଟିକେ ଡ୍ୟୁଟି ପାଳନ। ଆଜ୍ଞା ପର୍ବତ ଋଷି କହୁଛନ୍ତି, ହେ ଦେବର୍ଷି ଆପଣଙ୍କ ସହିତ କଥା ହେବା ପାଇଁ ମୋର ଆଉ ସମୟ ନାହିଁ, ମୁଁ ଯାଉଛି, ବେଶ ହୋଇ ଆସିଲେ ରାଜକନ୍ୟା ଶ୍ରୀମତୀକୁ ବିବାହ କରିବି। ଆଜ୍ଞା ଚାଲିଗଲେ ପର୍ବତ ଋଷି ନିଜର ଆଶ୍ରମକୁ। ଏଣେ ଦେବର୍ଷି ନାରଦ ମନେ ମନେ ଚିନ୍ତା କରୁଛନ୍ତି, ସତରେ କଣ ରାଜକନ୍ୟା ଶ୍ରୀମତୀ ଦେଖିବାକୁ ଏତେ ସୁନ୍ଦରୀ, ଯାହାର ରୂପରେ ମୁଗ୍ଧ ହୋଇ ପର୍ବତ ଋଷି ବିବାହ କରିବା ପାଇଁ ମନ ବଳାଇଲେ? ନା ନା, କଥାଟା କାହିଁକି ମନକୁ ପାଉନାହିଁ, ନିଜେ ଯିବି ଦେଖି ଆସିବି ସେ କନ୍ୟାଟି କିପରି ହୋଇଛି। ଆଜ୍ଞା ଦେବର୍ଷି ନାରଦ ଯାଉଛନ୍ତି, କେମିତି ଗଲେ ରୂପଟା କେମିତି ହେଲା? ଏକାଳେ ଶୁଭିଲା ବାରିର ଉହାଡ଼େ ବିପଞ୍ଚି ସ୍ୱର୍ଣ୍ଣ ମଧୁର, ଏଇ ବିପଞ୍ଚି ସ୍ୱର୍ଣ୍ଣ ମଧୁର, ଏ ବିପଞ୍ଚି ସ୍ୱର୍ଣ୍ଣ ମଧୁର, ଚଢ଼ି ମନ ଜାନ ପଡ଼ିଛି ତାରାମ ବିଜେ ଦେବ ଜ୍ୟୋତି ବର, ଗାୟିକା ବାଇରେ ସିମ୍ବ ଆରେ ନନା, ଏ ଗାୟିକା ବାଇରେ ସିମ୍ବ, ଆମ ଗାୟିକା ଆସୁଥିଲେ ପାଲା କରି ତାଙ୍କ ମମି ଦେଇଥିଲେ ଡିମ୍ବ। ଅସଭ୍ୟ କଥା କହିବ ନା ଦିଦି? ମୁଁ ଅସଭ୍ୟ ନୁହେଁ ଜମା, କହିଲ ନାହିଁ, ଭାଷାରେ ସାମାନ୍ୟ ତ୍ରୁଟି ହେଇନଥିବ ଆମ୍ଭର। ତୁମେ କହିଲ କଣ? କଣ କହିଲ? ଅମାବାସ୍ୟା ଥିଲା, ଅଣ୍ଡା ଖାଇନଥିଲେ, ଆମର ପାଲାକୁ ପଳେଇବେ ଅଣ୍ଡା ହବ କଣ, ସେ ସିଝା ହେଇଯାଏ ଭାଗବାନ ଟିକେ ତାକୁ ଦେଲେ ଆକୁ ଦେଲେ। ଲକ୍ଷ୍ୟ ଦିଅନ୍ତୁ ମୋ ସଜ୍ଜନ ମଣ୍ଡଳୀ, ଆଜ୍ଞା ଦେବର୍ଷି ନାରଦ ଯାଇ ପହଞ୍ଚି ଯାଇଛନ୍ତି ବିଦର୍ଭ କଟକର ରାଜସଭା ମଧ୍ୟରେ। ଯେତେବେଳେ ଦେବର୍ଷି ନାରଦଙ୍କୁ ରାଜା ଅମ୍ବରୀଶ ଦେଖି ଦେଇଛନ୍ତି, କଲେ କଣ, ସ୍ୱର୍ଣ୍ଣ ମାନେ ଯତି ବସାଇଲେ କତି ଦେଇଛୁ ମନର ହର, ସେ ପୁଛିଲେ ସର ସେ କି ମନ। ଆଜ୍ଞା ଦେବର୍ଷି ନାରଦଙ୍କୁ ଯେତେବେଳେ ଦେଖି ଦେଇଛନ୍ତି ରାଜା ଅମ୍ବରୀଶ, କହିଲେ ହେ ଦେବର୍ଷି ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏତେ ଦିନ ପରେ ଆପଣଙ୍କର ଦର୍ଶନ ମିଳିଲା, ମୁଁ ଆଜି ଧନ୍ୟ ହେଇଗଲି। ଆସନ ଗ୍ରହଣ କରନ୍ତୁ ଦେବର୍ଷି। କୁହନ୍ତୁ ଦେବର୍ଷି, ଆପଣଙ୍କ କଥା ରଖିବି। ଆଜ୍ଞା ରାଜା ଅମ୍ବରୀଶ ମନେ ମନେ ଚିନ୍ତା କରୁଛନ୍ତି, ଆରେ ଏ କିଛି ସମୟ ପୂର୍ବରୁ ପର୍ବତ ଋଷି ମୋ ନିକଟକୁ ଆସି ସତ୍ୟ କରି ମୋ କନ୍ୟାକୁ ବିବାହ କରିବେ ବୋଲି ପ୍ରସ୍ତାବ ଦେଇ ଯାଇଛନ୍ତି, ଏବେ ପୁନଃ ଦେବର୍ଷି ନାରଦ ସତ୍ୟ କରୁଛନ୍ତି ଯେ
চিন্তা করুছ রাজা অম্বরীশ না দেবর্ষী মম প্রস্তাবরে রাজি তো আজ্ঞা কিছু চিন্তা ন করি রাজা অম্বরীশ কহিলে হে দেবর্ষী যদি আপন এতদিন পরে আসি মতে কিছু মাগিছন্তি মু আপন কেবে নিরাশ করি ফেরাইবি না নারায়ণ নারায়ণ কুহন্তু আপনকর যাহা আবশ্যক মু নিশ্চয় দেবি শুনিলে তোমার এক সুন্দরী কন্যা রহিছি হ্যাঁ দেবর্ষী তোমার সে সুন্দরী কন্যা কু মু টিকে দেখিবাকু এই মো পাখরে বসিছন্তি মোর কন্যা এই তোমার কন্যা মো কন্যা শ্রীমতী বসিছন্তি দেখন তবে শুনো শুনো রাজা অম্বরীশ কুহন্তু দেবর্ষী তোমার সে শ্রীমতী নামক কন্যা কু বিবাহ করিবা পাই মু প্রস্তাব নেই আসি দেবর্ষী আপন এ কি অসম্ভব কথা কহুছন ঘুচি গল রাজা ইহা কেবে বি সম্ভব হই পারিব নাহি কাহি কি হে দেবর্ষী মোর একমাত্র কন্যা একমাত্র কন্যা কু মু দুই জন কু কিপরি বিবাহ দেবি তা মানে মো পূর্বরু আউ কেহি আসিথিলে হ্যাঁ দেবর্ষী আপনকর কিছু সময় পূর্বরু পর্বত ঋষি মো নিকটকু আসি মতে প্রস্তাব দেই সত্য করি যাইছন্তি মো কন্যাকু বিবাহ করিয়ে বলি তাহলে তো এক উত্তম প্রস্তাব ইহা কিপরি সম্ভব সম্ভব হেব রাজা অম্বরীশ মোর একমাত্র কন্যাকু কিপরি মো তুম্ভ কন্যাকু তুম্ভ বিবাহ করিব নাহি দেব নাহি তেবে তুম্ভ কন্যার তুম্ভে স্বয়ম্বর করিব তুম্ভ কন্যা যাহা কু ইচ্ছা রূপে বরণ করিব সে হেব তুম্ভর জামাত আজ্ঞা যুগ যুগ কু কথা রহিছি কন্যা বর এতে রূপং মাতা বিত পিতা সুতম বান্ধবে কুল মিছন্তি মিশ্র ন মিশ্রে জনা কন্যা মনোনীত বর পিতাঙ্কর তহি কি অধিকার সাহচারিল এত নুহে উচিত ব্যবহার সাহচারিল আজ্ঞা কন্যাটিয়ে সদা সর্বদা ইচ্ছা করিথায় নিজের মন পছন্দর যুবকটিয়ে পাইবা পাই আজি যেতেবেলে দেবর্ষী নারদ উপায় কহি দেইছন্তি রাজা অম্বরীশঙ্কু রাজা অম্বরীশ মনে মনে চিন্তা কলে আরে দেবর্ষী নারদ তো ঠিক কথা কহুছন্তি মো কন্যার মু স্বয়ম্বর সভা করিবি কইলে হে দেবর্ষী ঠিক আছে মু আপনক প্রস্তাবরে সম্মতি প্রদান করুছি মো কন্যার মু স্বয়ম্বর সভা করিবি সেই স্বয়ম্বর সভাকু আপন এবং পর্বতর সি আসিবে মো কন্যা যাহাকু বর মাল্য দেবে মু তাঙ্কু মোর দামাতা রূপে গ্রহণ করিবি এখানে মু খুশি বহুত খুশি মু এবে আসুছি রাজা অম্বরীশ আজ্ঞা চালি গলে দেবর্ষী নারদ স্বয়ম্বর সভার দিন ধার্য হইগলা স্বয়ম্বর সভা দিন আসি মধ্যে পৌঁছি গলা আজ্ঞা স্বয়ম্বর সভা দিন যেতেবেলে দেবর্ষী নারদ বেশ হই বাহারুছন্তি মনরে গোটিয়ে প্রশ্ন তাঙ্কর উঠি মারে দেবর্ষী নারদ মনে মনে চিন্তা কলে যে মু তো রাজাঙ্কু কহি দেই আসিলি রাজা স্বয়ম্বর সভা করিবে হেলে স্বয়ম্বর সভারে পর্বত ঋষি আসিথিবে যদি পর্বত ঋষি পর্বত ঋষিঙ্ক গলারে রাজকন্যা বর মাল্য দেইদেলে তবে মু তো শিশুপাল হইযিবি না মু শিশুপাল হইপারিবি নাহি মু যাউছি মো প্রভুঙ্ক নিকটকু যিবি সে নিশ্চয় মো দুঃখ বুঝিবে আজ্ঞা চালিগলে দেবর্ষী নারদ বৈকুণ্ঠপুরকু প্রভু নারায়ণঙ্ক নিকটকু ডাকি দেলে প্রভু প্রভু হে নারায়ণ নারায়ণ মো দুঃখ টিকে শুণন্তু প্রভু দয়া করন্তু প্রভু থরে মাত্র দয়া করন্তু হে প্রভু অনেক আশা নেই আপনক নিকটকু আজি আসিছি বিদর্ভ কটকর রাজকন্যা শ্রীমতী সেই শ্রীমতীকু বিবাহ করিবা পাই মু মনরে ইচ্ছা প্রকাশ করিছি হেলে প্রভু পর্বত ঋষি মধ্যে রাজকন্যাকু বিবাহ করিবে বলি আজি রাজাঙ্কু সত্য করাইছন্তি রাজা স্বয়ম্বর সভা করিছন্তি দয়া করন্তু প্রভু সে স্বয়ম্বর সভারে উপস্থিত রহি সে পর্বত ঋষিঙ্কু যদি এক আপন ভল্লুক করি দেবে তেবে রাজকন্যা মতে বর মাল্য দেই দেবে তেবে ঠিক আছে অপেক্ষা কর সে সময়কু সে স্বয়ম্বরে সে পর্বত ঋষিকে মু ভল্লুক করি লক্ষ্য দিয়ন্তু ল মো মা মানে আজি পর্বত ঋষি ধ্যান বলরে এ কথাকু জানি পারিলে যে দেবর্ষী নারদ বরদান পাই সারিলেনি প্রভুঙ্কঠারু
ମନେ ମନେ ଚିନ୍ତା କଲେ, ନା ମୁଁ ମଧ୍ୟ ପ୍ରଭୁଙ୍କ ନିକଟକୁ ଯିବି। ଚାଲିଗଲେ ଆଜ୍ଞା ପର୍ବତ ଋଷି। ପ୍ରଭୁ ନାରାୟଣଙ୍କ ନିକଟରେ ପହଞ୍ଚି ଯାଇ କହୁଛନ୍ତି, ହେ ପ୍ରଭୁ କ୍ଷମା କରନ୍ତୁ, ପ୍ରଭୁ ଯଦି ମୁଁ କିଛି ଭୁଲ କରିଥାଏ ତେବେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ପୂଜାରେ ବୋଧେ କିଛି ତ୍ରୁଟି ରହିଗଲା, ଯେଉଁଥିପାଇଁ କି ଆପଣ ମୋତେ ଦଣ୍ଡ ଦେଉଛନ୍ତି। ଆପଣ କ'ଣ କିଛି ଜାଣିନାହାନ୍ତି ପ୍ରଭୁ? କ୍ଷମାର ସାଗର, ଦୟାର ଅବତାର, ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ମୁଁ କ୍ଷମା ମାଗୁଛି ଆପଣଙ୍କୁ। ମୁଁ ଯଦି କିଛି ଭୁଲ କରିଥାଏ ଆପଣଙ୍କ ନିକଟରେ ତେବେ ଆପଣ ମୋତେ କ୍ଷମା କରିଦିଅନ୍ତୁ। ହେଲେ ଦେବର୍ଷି ନାରଦଙ୍କୁ ଯେଉଁ ବର ଦେଇଛନ୍ତି ସେ ବରକୁ ଆପଣ ଫେରାଇ ନିଅନ୍ତୁ। ଧର ହେ ଆଜ୍ଞା ପର୍ବତରୁ ସେ ଆଜି ଡାକୁଛନ୍ତି ପ୍ରଭୁଙ୍କୁ। କ୍ଷମା ପଦଟି କ୍ଷମାନୁକମ୍ପା ଧର ହେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ କ୍ଷୀର ସାଗ ଯୁଗଳ ପରିରମ୍ଭ ଯୁଗଳ ପରିରମ୍ଭ ଚତୁର ଏ କ୍ଷମାନୁ କ୍ଷମାନୁ କମ୍ପା କ୍ଷିତି ଚକ୍ର ବାଳ ମହା ରୀତି ନିବରଣ ଏ କ୍ଷିତି ଚକ୍ର ଚରଣ ମରାଳ ବିହର ଧରା ଭରା ହରଣ ଚରା ଚର ଚର ଧରା ଭରା ହର ଚରା ଚର କିରଣ ଚରା ବର ଚରଣ ନକ୍ଷା ସୁସ୍ମର ଗଣ ନକ୍ଷା ସୁସ୍ମର ବଡ ଭାଇ ଚମ୍ପୁ ଗାଇଲେ ଆଜ୍ଞା ଚମ୍ପୁ ଗାଇଲେ ତାଳକୁ ଟିକେ ନ ଝୁଲେଇଲେ ଚମ୍ପୁ ଭଲ ଲାଗିବ ନାହିଁ। ବଡ ଭାଇ ଟିକେ ଝୁଲେଇ ଦେବା। ମରାଳ ବିହରଣ ଚରାତୀତ ଚରଣ ମରାଳ ବିହରଣ ଚରାତୀତ ମରାଳ ବିହରଣ ଚରାତୀତ ଚରଣ ମରାଳ ଧରା ଭରା ହରଣ ଚରା ଚର ଚରଣ ଧରା ଭରା ହରଣ ଚରା ଚରା ଚର କିରଣ ଚରା ବର ଚରଣ ଜୟ କେଶବ ମାଧବ ହରି ହରି କାଳି ଶିରେ ଚଢି ନୃତ୍ୟ କରି ହରି ଡାକିଲା ମାତ୍ର କେତେ ଶୀତକ ହରି ଚକ୍ର ଛିଣ୍ଡାଇଣ ନେଲ ନକ ମୁଣ୍ଡ କାଟ କଲ ଦହିତା ତବ ଚରଣ ଚରଣ ଜୟ ମୋହନ ମୁରାଲୀ ବଂଶୀ ଧାରି ବସି ବଜାଇ ମହିଲ ଗୋପନାଥ ଗୋପପୁର ନନ୍ଦ ଘରେ ଥିଲ ବଡି ବଡି କଂସକୁ ନାସିଲ ମଧୁ ପୁରୀ କ୍ଷେତ୍ରବାସୀ ନାମ ଅଛବ ଏଇ ପୁରୀ ତବ ଚରଣେ ଶରଣ ଗଲି ମୁହିଁ ମରାଳ ଚରାଚିତ ଚରଣ ମରାଳ ଚରାଚିତ ଚରଣ ଧରା ଭରା ହରଣ ଚରା ଚର ଚରଣ ଧରା ଭର ହରଣ ଚରା ଚରା ଚର କିରଣ ଚରା ଭର ଚରଣ ଚରା ଚର କିରଣ ନକ୍ଷା ସୁତର ଗଣ ନକ୍ଷା ସୁତର ଶିଖା ଭରଣ ହେ କ୍ଷମାନୁ କମ୍ପା Thank you.
ମୁଁ ଏଇ ନୂଆବନ୍ଧର ଅଧିବାସୀ। ଆମ ଏଇ ଝିଅ ଯେଉଁ ପାଲା କରୁଥିଲା ସୌଦାମିନୀ ସାହୁ, ଆଉ ଆଜି ବହୁତ ଭଲ ଲାଗୁଥିଲା। ଏମିତି ପାଲା ପରିବେଷଣ କରିବା ଏକା ନୂଆ ଶୈଳୀରେ ବା ନୂଆ ଢାଞ୍ଚାରେ ବି ହେଉଥିଲା, ତେଣୁ ଦେଖିବାକୁ ବହୁତ ଭଲ ଲାଗୁଥିଲା, ଆଉ ସେଥିପାଇଁ ବହୁତ ଖୁସି। ଆଜିର ବିଷୟ ଥିଲା ଶ୍ରୀମତୀ ହରଣ, ତେଣୁ ବହିଟା ଟିକିଏ ନୂଆ ଭଳିଆ ଲାଗୁଥିଲା। ନିଶ୍ଚୟ ଯେଉଁମାନେ ଦେଖିବେ ଶୁଣିବେ ତାଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।